Good morning, students. ଆଜି ଆମର ଆଲୋଚନାର ବିଷୟ ହେଉଛି ତୁମ ଇତିହାସ ବହିର ୟୁରୋପୀୟମାନଙ୍କର ଭାରତ ଆଗମନ, ଚତୁର୍ଥ ଅଧ୍ୟାୟରେ ଥିବା ପ୍ରସଙ୍ଗ ୟୁରୋପୀୟମାନଙ୍କର ଭାରତ ଆଗମନ। ପିଲାମାନେ, ତୁମେ ଆଗ ୟା ଆଗରୁ ଜାଣିଛ ଯେ ପ୍ରଥମେ ଆମ ଦେଶକୁ ଆସିଲେ ସୁଲତାନୀ ମାନେ। ସେମାନେ ଦୀର୍ଘ 300 ବର୍ଷ ଧରି ଭାରତକୁ ଶାସନ କରିଥିଲେ, ଖ୍ରୀଷ୍ଟାବ୍ଦ 1206ରୁ 1526 ପର୍ଯ୍ୟନ୍ତ। ସେମାନଙ୍କ ପରେ ଆସିଲେ ମୋଗଲମାନେ। ସେମାନେ 1526ରୁ 1707 ପର୍ଯ୍ୟନ୍ତ ଦୀର୍ଘ 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ। ମୋଗଲମାନେ ଭାରତକୁ ଶାସନ କରୁଥିବା ସମୟରେ ହିଁ ବିଭିନ୍ନ ୟୁରୋପୀୟ ଦେଶର ବଣିକମାନେ ଭାରତକୁ ବାଣିଜ୍ୟ କାରବାର ପାଇଁ ଆସିଥିଲେ। ଆଜି ଆମେ ସେଇ ୟୁରୋପୀୟମାନଙ୍କ ବିଷୟରେ ପଢ଼ିବା, ଯେଉଁମାନେ ବା ଯେଉଁ ଯେତେବେଳେ କି ୟୁରୋପୀୟମାନେ ଭାରତକୁ ଆଗମନ କରିଥିଲେ। ଭାରତକୁ ଜଳପଥ ଆବିଷ୍କାର, ଜଳପଥରେ ଆବିଷ୍କାର। ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରି ଏକ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ବହୁ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ରସମୂହ ଭାରତ ସହ ବାଣିଜ୍ୟ କାରବାର କରି ଆସୁଥିଲେ। ପାଟ ବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପୀୟମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏଗୁଡ଼ିକ ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତରୁ ରପ୍ତାନି ହେଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ନାମକ ଏକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ। ମାର୍କୋପୋଲୋଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲେ। ତାହେଲେ ତ୍ରୟୋଦଶ, 1300 ଖ୍ରୀଷ୍ଟାବ୍ଦ, ତ୍ରୟୋଦଶ ଶତାବ୍ଦୀରେ ଇଟାଲୀରେ ମାର୍କୋପୋଲୋ ନାମକ ଜଣେ ସାହସୀ ଯୁବକ ଥିଲେ। ସେ ଏସିଆ ଭ୍ରମଣ କରିଥିଲେ। ଏସିଆ ଭିତରେ ରହିଛି ଆମ ଦେଶ ଭାରତ। ତେଣୁ ସେ ଏସିଆ ଭ୍ରମଣ କରୁଥିବା ସମୟରେ ଆମ ଦେଶରେ ଯେଉଁ ଥିଲା ହୀରା, ମଣିମୁକ୍ତାର ସବୁ କାର୍ପାସ ପତ୍ର, ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ସବୁ ଯାହା ସେ ଦେଖିଲେ, ସେ ସବୁ ଯାଇକି ତାଙ୍କ ଦେଶର ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ। ମାର୍କୋପୋଲୋଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲା। ଯେତେବେଳେ ୟୁରୋପୀୟମାନେ ଜାଣିଲେ ଯେ ଭାରତରେ ଏତେ ସବୁ ମୂଲ୍ୟବାନ ଜିନିଷ ସବୁ ରହିଛି, ସେମାନେ ୟାକୁ ନେଇ ତାଙ୍କ ଦେଶରେ ସୁବିଧାରେ ଏବଂ ବହୁ ମୂଲ୍ୟ, ବହୁତ ମୂଲ୍ୟ ଦେଇକି ବିକ୍ରି କରିପାରିବେ, ତାଙ୍କର ବାଣିଜ୍ୟ କାରବାର ବଢ଼ିଆ ଚାଲିବ, ସେଥିପାଇଁ ସେମାନେ ଭାରତ ଆସିବାକୁ ଉତ୍ସାହିତ ହୋଇଥିଲେ। ମାତ୍ର ସେତେବେଳେ ୟୁରୋପରୁ ଭାରତ ଆସିବାକୁ କୌଣସି ସିଧା ରାସ୍ତା ନଥିଲା। ସେମାନେ ସିନା ଭାରତକୁ ଆସିବା ପାଇଁ ଚାହିଁଲେ, କିନ୍ତୁ ୟୁରୋପରୁ ଭାରତକୁ ସେତେବେଳେ କୌଣସି ସିଧାସଳଖ ରାସ୍ତା ନଥିଲା। ତେଣୁ ଭାରତରେ ଉତ୍ପାଦିତ ହେଉଥିବା ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଶ ଦେଇ ପହଞ୍ଚୁଥିଲା। ସେମାନେ ବହୁତ ବୁଲାଣିଆ ରାସ୍ତା ଦେଇକିରି ଯାଉଥିଲା। ବୁଲାଣି ରାସ୍ତା ଦେଇ ମାଲ ଗୁଡ଼ିକ ପରିବହନ ହେଉଥିବାରୁ ଏହାର ମୂଲ୍ୟ ଅତ୍ୟଧିକ ହେଉଥିଲା। ଅନେକ ଗୁଡ଼ିଏ ବାଟ ଦେଇ ବୁଲିକିରି ଯେତେବେଳେ ଜିନିଷ ସବୁ ତାଙ୍କ ଦେଶକୁ ପହଞ୍ଚୁଥିଲା, ସେତେବେଳେ କ'ଣ ହେଉଥିଲା? ଏଗୁଡ଼ିକର ମୂଲ୍ୟ ବହୁତ ବଢ଼ିଯାଉଥିଲା। ଏହା ସତ୍ତ୍ୱେ ୟୁରୋପୀୟ ଦେଶମାନଙ୍କ ସହିତ ଭାରତର ବାଣିଜ୍ୟ କାରବାର ଚାଲୁଥିଲା। ଏସବୁ ସତ୍ତ୍ୱେ ମଧ୍ୟ ୟୁରୋପୀୟ ଦେଶମାନଙ୍କର ଭାରତ ସହିତ ବାଣିଜ୍ୟ କାରବାର ଚାଲିଥିଲା। ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଫଳରେ ଏହି ବାଟ ଦେଇ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହେଇଗଲା। ପଞ୍ଚଦଶ ଶତାବ୍ଦୀରେ ସେ ତୁର୍କମାନେ କ'ଣ କଲେ? ସେ କନଷ୍ଟାଣ୍ଟିନୋପଲ ଅଧିକାର କରିନେଲେ ଏବଂ ଯେଉଁ ବାଟ ଦେଇ ସେ କନଷ୍ଟାଣ୍ଟିନୋପଲ ଦେଇ ଭାରତରୁ ୟୁରୋପକୁ ଯାଉଥିଲେ, ଫଳରେ ସେଇ ରାସ୍ତା ବନ୍ଦ ହେଇଗଲା। ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର ହୋଇପାରିନଥିଲା। ଏଥିପାଇଁ ଏକ ସିଧାସଳଖ ରାସ୍ତା ଆବିଷ୍କାର କରିବା ପାଇଁ ୟୁରୋପୀୟମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା। ଯେତେବେଳେ ବାଟ ବନ୍ଦ ହେଇଗଲା, ସେତେବେଳେ କେମିତି ଭାରତ ସହିତ ତାଙ୍କର ବାଣିଜ୍ୟ କାରବାର ଚାଲିବ, ସେଥିପାଇଁ ଏକ ସିଧାସଳଖ ରାସ୍ତା ଭାରତକୁ ଆବିଷ୍କାର କରିବା ପାଇଁ ସେମାନେ ୟୁରୋପୀୟମାନେ ଆଗ୍ରହ ପ୍ରକାଶ କରିଥିଲେ। କାଳକ୍ରମେ ଏହି ଆଗ୍ରହ ବାସ୍ତବ ରୂପ ନେଇ ପଞ୍ଚଦଶ ଶତାବ୍ଦୀରେ ୟୁରୋପରୁ ଭାରତକୁ ଏକ ଜଳପଥ ଆବିଷ୍କୃତ ହୋଇଥିଲା। ତାଙ୍କର ଏହି ଆଗ୍ରହ ଦିନେ ସତରେ ପରିଣତ ହେଲା ଏବଂ ପଞ୍ଚଦଶ ଶତାବ୍ଦୀରେ ୟୁରୋପରୁ ଭାରତକୁ ଏକ ଜଳପଥ ଆବିଷ୍କୃତ ହୋଇଥିଲା। ପର୍ତ୍ତୁଗୀଜ ମାନଙ୍କର ଭାରତ ଆଗମନ। ୟୁରୋପୀୟ ମାନଙ୍କ ମଧ୍ୟରେ ଭାରତକୁ ଜଳପଥରେ ଆବିଷ୍କାର କରିବାରେ ପର୍ତ୍ତୁଗୀଜ ମାନେ ସବୁଠାରୁ ଆଗରେ ଥିଲେ। ଏହି କାର୍ଯ୍ୟ କରିବା ପାଇଁ ବହୁ ପର୍ତ୍ତୁଗୀଜ ନାବିକ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରୁଥିଲେ। ଯେଉଁ ଭାରତକୁ ଯେଉଁ ଜଳପଥ ଆବିଷ୍କାର ହେଇଥିଲା, ତାହା ପର୍ତ୍ତୁଗୀଜ ମାନଙ୍କର ଦାନ। ସେମାନଙ୍କ ମଧ୍ୟରେ ବାର୍ଥାଲାମିଉ ଡାଏଜ ନାମକ ପର୍ତ୍ତୁଗୀଜ ନାବିକ ଆଫ୍ରିକା ଉପକୂଳରୁ ନିଜର ଯାତ୍ରା ଆରମ୍ଭ କରି ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ଆସିପାରିଥିଲେ। ତାହେଲେ ପ୍ରଥମେ ଜଣେ ବାର୍ଥାଲମିଉ ନାମ ଡାଏଜ ନାମକ ଜଣେ ପର୍ତ୍ତୁଗୀଜ ନାବିକ, ସେ ଆସିଲେ ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ। ପରେ ପର୍ତ୍ତୁଗୀଜ ସରକାରଙ୍କ କଲମ୍ବସ ନାମକ ଅନ୍ୟ ଏକ ରାଜକର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ସେ ଜଳଯାତ୍ରା କରି ଭାରତରେ ନ ପହଞ୍ଚି ଆମେରିକାରେ ପହଞ୍ଚିଥିଲେ। ଏହାର 6 ବର୍ଷ ପରେ ଭାସ୍କୋଡାଗାମା ନାମକ ଜଣେ ଇଟାଲୀର ନାବିକ ଭାରତକୁ ଜଳପଥ ଆବିଷ୍କାର ପାଇଁ ଚେଷ୍ଟା କରିଥିଲେ। ଭାରତକୁ ଜଳପଥ ଆବିଷ୍କାର ପାଇଁ ଭାସ୍କୋଡାଗାମା ତିନୋଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ସେ ଆଟଲାଣ୍ଟିକ ମହାସାଗରରେ ଜାହାଜ ଚଳାଇ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାସା ଅନ୍ତରୀପଠାରେ ପହଞ୍ଚିଥିଲେ। ଏହାପରେ ଭାରତ ମହାସାଗର ଦେଇ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏହା ଫଳରେ ଭାରତକୁ ଜଳପଥ ଆବିଷ୍କାର ହୋଇଥିଲା। ତାହେଲେ ଭାରତକୁ ଜଳପଥ ଆବିଷ୍କାର କିଏ କଲେ ନା ଭାସ୍କୋଡାଗାମା। ମନେ ରଖିବ, 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା। ଆଜି ପାଇଁ ପିଲାମାନେ ଏତିକି, ଧନ୍ୟବାଦ।